ଶୁଣିଥିଲି ବସନ୍ତ ସ୍ୱପ୍ନର ଋତୁ, ଭଲ ପାଇବାର ଋତୁ, ଉତ୍ତଳ ସୁଗନ୍ଧ ଭରା ପବନ ଆଉ ଚିତ୍ରାୟିତ ପ୍ରେମର ଋତୁ। ଏସବୁ ପାଇଁ ମୋର କୌଣସି ପ୍ରତ୍ୟକ୍ଷ ଅନୁଭବ ନଥିଲା। ବରଂ ବସନ୍ତ ପାଇଁ ମୋର ଆକର୍ଷଣର ଅନ୍ୟ ଦିଗ ହେଉଛି ବସନ୍ତ ପ୍ରାଚୀ ଫେରିବାର ଋତୁ, ପ୍ରାଚୀ ପାଇଁ ଝୁରି ହୋଇ ମନେ ପକାଇବାର ଋତୁ। ପ୍ରାଚୀ, ସେହି 10 ବର୍ଷର ଛୋଟ ଝିଅଟିକୁ ପ୍ଲାଟଫର୍ମ ଉପରେ ଆବିଷ୍କାର କରିଥିଲି ମୁଁ ଆଜିକୁ ଅନେକ ବର୍ଷ ତଳେ। ସେତେବେଳେ ମୋ ଭିତରେ ବାହାରେ ବସନ୍ତ, ପାଖରେ ନବପରିଣୀତା ପତ୍ନୀ କଳିକା। କଳିକାକୁ ତା ଚାକିରି ଜାଗାରେ ଛାଡ଼ିବାକୁ ଯାଉଥିଲି ସବୁଦିନିଆ ପାସେଞ୍ଜର ଟ୍ରେନରେ। ହଠାତ୍ ଛୋଟ ଝିଅଟିର ସ୍ୱର ଶୁଣି ପଛକୁ ବୋଲି ଦେଖିଲି, ପ୍ରାୟ 10-12 ଫୁଲତୋଡ଼ା ଭିତରେ ଅଧା ଅଧା ମୁହଁ ଦିଶୁଥିବା ଟିକି ଝିଅଟିଏ, ତାର ବିକଳ ଅନୁରୋଧର ଅଭିପ୍ରାୟ ଫୁଲ ବିକ୍ରି। କଳିକା ଫୁଲକୁ ଖୁବ୍ ବେଶୀ ଭଲ ପାଏ, ମୋର ସେତେବେଳେ ଫୁଲ ପ୍ରତି ଏତେ ଆକର୍ଷଣ ନଥିଲା, କିନ୍ତୁ କଳିକା ସେତେବେଳେ ମୋର ହୃଦୟର ରାଣୀ। ତାକୁ ଖୁସି କରିବାକୁ ଏକାଥରକେ 10 ଯାକ ତୋଡ଼ା କିଣି ପକାଇଲି। କୁନି ଝିଅଟିକୁ ପଇସା ଦେଲାବେଳୁ ଏମିତି ପଚାରିଦେଲି, ତୋ ନାଁ କ'ଣ କିରେ ମା? ଭାରି ଅର୍ଥପୂର୍ଣ୍ଣ ହସ ହସି ସେ କହିଲା, ପ୍ରାଚୀ। ଅଚାନକ ମୋତେ ଆଶ୍ଚର୍ଯ୍ୟ କରିଦେଇ କଳିକା ଆଡ଼କୁ ହାତ ଦେଖାଇ ପଚାରିଲା, ସେ ତମ ସ୍ତ୍ରୀ ନା? ମୁଁ ମୁହଁ ବୁଲେଇଛି ତ ସେ ଉଭାନ। ଗାଡ଼ି ଛାଡ଼ିବାର ବେଳ ହୋଇଯାଇଥିଲା, ମୁଁ ସେଠୁ ଖୁବ୍ ତରବରରେ ଗାଡ଼ି ଉପରକୁ ଉଠି ଆସିଲି। ସିଟ୍ ପାଖରେ ଆସି ଦେଖିଲି କଳିକା ବି 2 ତୋଡ଼ା କିଣିଛି ତାଠୁ। ଆମେ ଦୁହେଁ ଖୁବ୍ ହସିଲୁ। କଳିକା କହୁଥିଲା, ଜାଣିଛ, ସେ କୁନି ଝିଅଟିର ଘର ଏଠୁ 5 ମାଇଲ ବାଟ, ସେ ଚାଲି ଚାଲି ଆସେ। ମୁଁ ଆଣିଥିବା ସବୁଯାକ ଫୁଲ କଳିକା କୋଳରେ ରଖିଦେଲି, ସେ ସତରେ ବିହୋଳ ହୋଇଗଲା। ତା ପରଠୁ ଆମ ଜୀବନରେ ଅନେକ ଦୃଶ୍ୟ, ଅନେକ ପରିବର୍ତ୍ତନ। କଳିକାର ଚାକିରି ଜାଗାକୁ ମୋର ବଦଳି, ଗାଁ ଛାଡ଼ି ନ ଯିବାକୁ ମୋ ମାଆର ଜିଦ୍, ଓ ମୋର ସବୁଦିନ ଯିବା ଆସିବା ଗାଁ ଘରୁ କଳିକା ପାଖକୁ। ପାସେଞ୍ଜର ଟ୍ରେନରେ ପାହାନ୍ତିଆରୁ ଆରମ୍ଭ ହେଉଥିବା ଯାତ୍ରା ଦିନ 8 ସରେ କଳିକାର ସହରରେ, ସେ ସହର କଳିକାର, ସେଇଠି ବିତିଛି ତାର ପିଲାଦିନ, ପଢ଼ାପଢ଼ି, ଚାକିରି। ସେଠି ମୋ ପାଇଁ କଳିକା ଛଡ଼ା ଆଉ କିଛି ଆକର୍ଷଣ ନଥାଏ। ସେଠିକାର ରାସ୍ତାଘାଟ, ପର୍ବପର୍ବାଣି, ଯାତ୍ରା ମହୋତ୍ସବ, ଭିଡ଼ର ମୁହଁ କେହି ମୋର ପରିଚିତ ନୁହନ୍ତି, ଅଥଚ ମୋତେ ସେଠିକୁ ଯିବାକୁ ଭଲ ଲାଗେ ସବୁଦିନ ସକାଳୁ। ଶନିବାର ସନ୍ଧ୍ୟାରେ ମୋ ସହ କଳିକା ଫେରେ, ଗୋଟିଏ ଦିନ ମା' ପାଖରେ, ମୋ ଗାଁରେ, ଆମ ଘରେ ରହି ପୁଣି ସୋମବାର ସକାଳୁ ତା ସ୍କୁଲ, ତା'ର ଭାଇ ଭଉଣୀମାନେ ଓ ତା ଚିହ୍ନା ସହର। ଏସବୁ ଭିତରେ ବି ମୋର ବିରକ୍ତି ଆସେନି ସବୁଦିନର ଟ୍ରେନ୍ ଯାତ୍ରା ପାଇଁ। କଳିକା ସହ ଝଗଡ଼ା ହୁଏ କେବେ କେବେ, କେବେ କେବେ ମନାନ୍ତର, ମତ ପାର୍ଥକ୍ୟ, ତେବେ ଦାମ୍ପତ୍ୟର ମଧୁର ମିଠାସ ଭିତରେ କୁହୁଡ଼ି ଭଳି ଏସବୁ ମିଳେଇଯାଏ ତ କେବେ କୁହୁଳୁଥାଏ ଛାତି ଭିତରେ। ମାଆର ପୁରୁଣାକାଳିଆ ରୁଚିକୁ ନେଇ ତା'ର ବିରୋଧ, ମୋ ସ୍ତ୍ରୀ କଥାରେ ତା ସହରକୁ ଚାକିରି ବଦଳି କରାଇ ନେବାରେ ମାଆର ଅସନ୍ତୋଷ, ଜୀବନ ସଂଘର୍ଷର ସଙ୍ଗୀତ ବାଲିଥାଏ ଏମିତି। ତଥାପି ମୁଁ ଟ୍ରେନରେ ବସିବା ମାତ୍ରେ ଏସବୁ ହାଲକା ହୋଇଯାଏ, ପଛ ଦିନର ସ୍ମୃତି ଭଳି ଝାପ୍ସା ଦିଶେ, ସେ ସବୁକୁ ଲିଭେଇ ଦେଇପାରେ ପ୍ରାଚୀର ଧାରେ ହସ। ପ୍ରାଚୀର ଫୁଲ ତୋଡ଼ା, ପ୍ରାଚୀ ଓ ତା'ର ଫୁଲ ଉଭୟ ମୋର ଏବେ ଖୁବ୍ ପ୍ରିୟ। ପ୍ରାଚୀ ବଡ଼ ହେଉଛି ଧୀରେ ଧୀରେ, ରୋଜ୍ ଫୁଲ ନେଇ ସେ ଆସେ ତା ଗାଁରୁ। ତା ଘରେ ତା'ର ବେମାର ବାପା, ତା ଜନ୍ମବେଳେ ଅଜଣା ରୋଗରେ ମରିଯାଇଥିବା ତା ମାଆର ଫଟୋ ଓ ସେ, ଏତିକିର ଦାୟିତ୍ୱ ହେବେ ପ୍ରାଚୀ ଉପରେ। ପ୍ରାଚୀର ବାପା ଯେଉଁ ବଗିଚାରେ ମାଳି କାମ କରୁଥିଲେ ସେଇଠୁ ସେ ଫୁଲ ଆଣେ, ତୋଡ଼ା ବାନ୍ଧେ ଖୁବ୍ ଯତ୍ନରେ ନିଜ ହାତରେ। ଆଗେ ତା ବାପା ତୋଡ଼ା ବାନ୍ଧୁଥିଲା, ଫୁଲ ଆଣୁଥିଲା ପାରିଶ୍ରମିକରୁ କାଟିଦେଇ, ଏବେ ପ୍ରାଚୀକୁ ସେ ବଗିଚାରେ ପାଣି ଦେବାକୁ ପଡ଼େ ରୋଜ୍ ଷ୍ଟେସନରୁ ଫେରିବା ପରେ। ପ୍ରାଚୀଠୁ ଏ ସବୁଯାକ କଥା ଶୁଣିଛି ମୁଁ, ଦିନେ ବା 2 ନୁହେଁ, 10 ଭିତରେ, ଭିନ୍ନ ଭିନ୍ନ ଦିନରେ। ପ୍ରାଚୀଠୁ ଫୁଲ ନେବା ଆଉ ନ ନେବା ଭିତରେ ମୋର ଆଉ ବାଛିବାର ନାହିଁ ଆଜିକାଲି। ତା'ର ମନ ତଳେ ମୁଖସ୍ଥ ରହିଥାଏ ମୋ ଜନ୍ମଦିନ, କଳିକାର ଜନ୍ମଦିନ, ଆମ ବିବାହ ବାର୍ଷିକୀ, ଏସବୁ ପାଇଁ ସ୍ୱତନ୍ତ୍ର ତୋଡ଼ା। କେଉଁଦିନ ମୋ ମନ କେମିତି ଚାହେଁ ସେ ଠିକ୍ ଜାଣିପାରେ। ଘରୁ ଖୁବ୍ ଯତ୍ନରେ ମୋ ରୁଚିର ଫୁଲ ବାଛି ବାଛି ରଙ୍ଗକୁ ରଙ୍ଗ ସଜେଇ ତା ଉପରେ କେରାଏ ଘାସ ଫୁଲ ସଜାଡ଼ି ସେ ମୋ ନାଁରେ ଫୁଲ ସଜାଡ଼ି ଆଣିଥାଏ। ମୋ ଟ୍ରେନ୍ ଯାତ୍ରାର ପ୍ରାଚୀ ଗୋଟିଏ ସୁନ୍ଦର, ଛୋଟ ଅଥଚ ମଧୁର ଅଂଶ। ମୁଁ ଗାଁରୁ ଟ୍ରେନ୍ରେ ଉଠିଯାଏ ତ ପଛରେ ରହିଯାଏ ମୋ ସୀମିତ ଆୟର ଦ୍ୱିଖଣ୍ଡିତ ଜୀବନ, କେବେ ବି ଭଲ ନ ହେଉଥିବା ମାଆର ଶ୍ୱାସ ରୋଗ, ପାଖରେ ବାହା ହୋଇଥିବା ବଡ଼ ଭଉଣୀର ପରିବାରର ଯାବତୀୟ ଅନିମନ୍ତ୍ରିତ ଦାୟିତ୍ୱ ସବୁ କିଛି ପ୍ରାଚୀ ପାଇଁ ଅପେକ୍ଷା କରିବାକୁ ପଡ଼େନି ମୋତେ। କେତକପୁର ରେଳ ଷ୍ଟେସନରେ ମୋର ପାସେଞ୍ଜର ଟ୍ରେନ୍ ଅଟକେ 7 ପାଇଁ, ଏ ଲାଇନ୍ର ସବୁଠୁ ଅଧିକ ସମୟ। 7 ଭିତରେ ପ୍ରାଚୀ ଆସେ ତା 7 କାହାଣୀ ପେଡ଼ି ଓ ଫୁଲର ବାସ୍ନାକୁ ନେଇ। ପଚାରୁଥାଏ କଳିକା କଥା, ମୋ ମାଆର ସ୍ୱାସ୍ଥ୍ୟ କଥା, ଚାକିରି କଥା,
ସକାଳୁ କ'ଣ ଖାଇଛି, ଏତେ କଥା ଟେକ୍ନିକି ପଚାରି ବୁଝିନିଏ ସେ ମୋଠୁ। ଅଥଚ ଗାଡ଼ି ଚାଢ଼ିବା ପରେ ହିଁ ଭାବେ ମୁଁ ତାକୁ ପଚାରୁଥିବା କଥା ସବୁ ଅପଚରା ରହିଗଲା। ପୁଣି ସନ୍ଧ୍ୟାରେ ସନ୍ଧ୍ୟାରେ ପ୍ରାଚୀ ଆସେନି। ପ୍ରାଚୀ ଦେଖେଇ ଦେଇଥିବା ତା ଗାଁ ରାସ୍ତାକୁ କିନ୍ତୁ ମୁଁ ଚାହିଁ ରହିଥାଏ। କାହିଁକି କେଜାଣି ମୋତେ ଲାଗେ ଯେମିତି ସେଇଠି ଦିଶିଯିବ ସେ ପିନ୍ଧିଥିବା ପୋଷାକର ଚୂର୍ଣ୍ଣି। ସେ ଆସେନି ସନ୍ଧ୍ୟାରେ, ଅଥଚ କେତେପୁର ଷ୍ଟେସନରେ ଛାଡ଼ି ଯାଇଥାଏ ତା ଫୁଲ ଝୁଡ଼ିର ବାସ୍ନା। ମୋ ପାଇଁ ମୁଁ ଓହ୍ଲାଇ ପଡ଼େ ପ୍ଲାଟଫର୍ମକୁ, ପୁଣି ଚଢ଼େ ଗାଡ଼ିରେ। ଫୁଲ ତୋଡ଼ା ସହ ତା'ର ବାଉଁଶ ପାତିଆର ଝୁଡ଼ି ତଳେ ଆଣିଥାଏ ତା ଗାଁରେ ନୂଆ ଉପୁଡ଼ା ହୋଇଥିବା ମାଟି ଲାଗିଥିବା ବାଦାମ, ମହ ମହ ବାସୁଥିବା କଞ୍ଚା ହଳଦୀପତ୍ର ବା ଋତୁ ଅନୁସାରେ ଆଉ ସବୁ କିଛି କିଛି। ମୁଁ ତାକୁ କିନ୍ତୁ ଫେରାଇ ପାରେନା, କିଛି ଦେଇପାରେନା, କେବଳ ଫୁଲ ତୋଡ଼ା ପାଇଁ 10 ଟଙ୍କା ଛଟା। ଫୁଲ ତୋଡ଼ାର ଏଇ ଦର ବିଗତ 10 ବର୍ଷ ଭିତରେ କେବେ ବଢ଼ିନି। ପ୍ରାଚୀର କ'ଣ କିଛି ଅସୁବିଧା ନଥାଏ? କେତେ ନିର୍ମଳ ହସ ହସିପାରେ ସେ ଝିଅଟି। ତା ସୁନ୍ଦର ହସରେ ଅନେକ ଥର ହଜିଯାଏ ମୋ ମନ ତଳର କେତେ ଦୁଶ୍ଚିନ୍ତା। ମୋ ମନ ମୋ କଥା ସେ ଜାଣେ, ପଚାରି ପଚାରି ବୁଝିନିଏ। ଅଥଚ କେତେ କମ୍ ଜାଣେ ମୁଁ ତା କଥା, ତା ଜୀବନ କଥା। ସାରା ବର୍ଷ ସେ ଆସୁଥାଏ କେତେ ତାତିଥିବା ଦେହରେ, କେବେ ରାନ୍ଧିବା ସମୟରେ ହାତରେ ତେଲ ପଡ଼ି ଫୋଟକା ହୋଇଥିବାର ହାତରେ, କେବା ସୁନ୍ଦର ଲମ୍ବାବେଣୀରେ କମଳା ରଙ୍ଗର ଅଁଳା ଫଳର ମାଳକୁ ଗୁନ୍ଥି ଗୁନ୍ଥି। ପ୍ରାଚୀ ଆସିବାର ଥାଏ ବୋଲି ସବୁ କ୍ଳାନ୍ତି ଅବ୍ୟବସ୍ଥା ଭିତରେ ଭଲ ଲାଗେ ଟ୍ରେନ୍ର ସମୟ ତକ। ମୋ ରୁଟିନ୍ ବନ୍ଧା ସବୁଦିନିଆ ପୁରୁଣା ବଞ୍ଚିବା ଭିତରେ ସେ ଏକ ଆବେଗମୟ ସୁରଭିତ ସତ୍ୟ। ଏମିତି ସେ ଆସୁଥାଏ, ତା ଆସିବା ଚିରନ୍ତନ ହୋଇଯାଇଥାଏ। 2 ବର୍ଷ ତଳେ ସେ ଆସିଲା ଅକସ୍ମାତ୍ ମୁଁ ଦେଖିନଥିବା ରୂପରେ। ସେଦିନ ସେ ମୋ ପାଇଁ ଆଣିଥିଲା ତାଙ୍କ ଘର ପଛପଟ ଫୁଟିଥିବା ସେ ବର୍ଷର ପ୍ରଥମ କିଆ ଫୁଲ। ପାଦରେ ଝୁମଝୁମ୍ ହେଉଥିଲା ପାଉଁଜି, ସବୁଠୁ ସୁନ୍ଦର, ଗୋଟେ ଅପୂର୍ବ ରଙ୍ଗର ଶାଢ଼ୀରେ ସୁନ୍ଦର ଦିଶୁଥିଲା ସେ। ଫୁଲ ସହ ତା ହାତରେ ଥିଲା ବଡ଼ ବଡ଼ ବୁନ୍ଦି ଲଡ଼ୁ ଓ ଆଉ କିଛି ମିଠାର ପ୍ୟାକେଟ୍। ଭାରି ସହଜ ଭାବେ ସେ ମୋତେ ସେତକ ବଢ଼ାଇ ଦେଇ କହିଲା, 2 ଦିନ ପରେ ମୋର ବାହାଘର, ଆସିବ ନା ତମେ? ସେଇ ଯେଉଁ ଆମ ଗାଁ ରାସ୍ତା ସେଇ ବାଟେ ସିଧା ସିଧା ଚାଲିଯିବ, ଗାଁ ମୁଣ୍ଡରେ ପଚାରିଦେଲେ କହିଦେବେ ସମସ୍ତେ ଯେ। ମୁଁ ତା କଥା ଶୁଣିଥିଲି କି ନା ଜାଣେନି, କାହିଁକି ଜାଣି ମୋର ଇଚ୍ଛା ହେଲା ପ୍ରାଚୀକୁ ମୁହୂର୍ତ୍ତେ ଜାବୁଡ଼ି ଧରନ୍ତି ଛାତିରେ, ତା କପାଳରେ ଦିଅନ୍ତି ସ୍ନେହର ସ୍ପର୍ଶ। ପ୍ରାଚୀ କ'ଣ ମୋତେ ସେଇ ଅନେକ ଦିନ ତଳର ପ୍ରଥମ ଦେଖାର 10 ବର୍ଷର ଝିଅ ପରି ଦିଶିଲା କି ଅଚାନକ? ପ୍ରାଚୀ ମୋ ହାତକୁ ଫୁଲ ବଢ଼େଇଦେଲା ତ ତା ଆଖିରୁ ବି ବିନ୍ଦୁଏ ଲୁହ ଝରି ପଡ଼ିଲା କିଆ ଫୁଲର ପାଖୁଡ଼ାରେ। ଟ୍ରେନ୍ ଛାଡ଼ିବାର ସମୟ ହୋଇଯାଇଥିଲା। 7 ମିନିଟ୍ ସମୟ ଆଉ କେତେ କି? ସବୁଦିନଠୁ ସେଦିନ ଆହୁରି କମ୍ ହୋଇଗଲା ସେ ଅବଧି। ପ୍ରାଚୀ ପ୍ଲାଟଫର୍ମରେ ଠିଆ ହୋଇଥିଲା, ମୁଁ ଝରକା ପାଖ ସିଟ୍ରେ ବସି ଖୁବ୍ ଆତୁର ଭାବେ ତା ଆଡ଼କୁ ହାତ ବଢ଼େଇଲି। ସେ ଲୁହବର୍ତ୍ତୀ ସ୍ୱରରେ କହିଲା, କାଲି ତ ଆଉ ଦେଖା ହେବନି, ଆସନ୍ତା ପୂର୍ଣ୍ଣମୀ ଆମ ଗାଁରେ ଦୋଳ ଉତ୍ସବ, ସେତେବେଳକୁ ଫେରିଲେ ନିଶ୍ଚୟ ଆସିବି। ମୁଁ କହିଲି, ପ୍ରାଚୀ ତୋ ଶାଢ଼ୀର ରଙ୍ଗ ଖୁବ୍ ମାନୁଛି ତୋତେ। ପ୍ରାଚୀ ତା ଗଳା ଝାଡ଼ି କହିଲା, ଏଇଟା ବସନ୍ତ ରଙ୍ଗ, ଆମ ଏପଟେ ନିର୍ବନ୍ଧରେ ଆସେ ଶାଶୁଘରୁ ଏଇ ରଙ୍ଗର ଶାଢ଼ୀ। ଟ୍ରେନ୍ ଛାଡ଼ିବା ପରେ ଅଚାନକ ସବୁଆଡ଼ ଖାଲି ଖାଲି ଲାଗିଲା ମୋତେ। ତା ପରଦିନ ତା ପରଦିନ ଅନେକ ଥର ଭାବିଛି ମୁଁ ଯିବି ପ୍ରାଚୀର ଗାଁକୁ। ଟ୍ରେନ୍ ସେଇଠି ପହଞ୍ଚିବା ମାତ୍ରେ ସେଇ ଦୂରରେ ଷ୍ଟେସନ୍ ପଛପଟେ ଦିଶୁଥିବା ଅଙ୍କାମଙ୍କା ଗାଁର ରାସ୍ତା, ତା ପଛରେ ଦିଶୁଥିବା ଲମ୍ବା ଲମ୍ବା ଦେବଦାରୁ ଗଛ, ତୋଟା ସବୁଆଡ଼େ ଦିଶୁଥାଏ ପ୍ରାଚୀର ମୁହଁ। ମିଶାମିଶି ଫୁଲର ବାସ୍ନାରେ ଉଚ୍ଚକିତ ହୁଏ ମୋର ମନ, ବସନ୍ତ ରଙ୍ଗର ଶାଢ଼ୀର ପଣତ ଉଡ଼ୁଥାଏ ମୋର ଛାତି ତଳେ। ଦୋଳ ପୂର୍ଣ୍ଣିମା ବେଳକୁ କଳିକାର ଡେଲିଭରି ତାରିଖ, ହସ୍ପିଟାଲ ଟ୍ରିପ୍ସ ମେଡ଼ିସିନର ଲମ୍ବା ଲମ୍ବା ତାଲିକା, ସିଜରିଆନ ICU ଓ ଶେଷରେ ଆମର ପ୍ରଥମ ସନ୍ତାନ। ଆଉ କିଛି ମନେ ରହେନା, ମନେ ପଡ଼େନା। ମା ପାଖକୁ ଆସିଯାଏ କଳିକା, ଗାଁରେ ରହି କିଛି ଦିନ ଦେହର ଯତ୍ନ ପାଇଁ। ମୋତେ ଅଫିସରୁ ଛୁଟି ନେବାକୁ ପଡ଼େ, କଳିକାକୁ 3 ମାସ ଛୁଟି ମିଳିଯାଏ। ଟ୍ରେନ୍ ପ୍ଲାଟଫର୍ମ ପ୍ରାଚୀର ସ୍ମୃତି ଦୋଳ ପୂର୍ଣ୍ଣିମାକୁ ଫେରିବାକୁ ଦେଇଥିବା କଣ୍ଟ ସବୁ ପଛରେ ରହିଯାଆନ୍ତି। ଖରା ଛୁଟି ମିଶିଯାଏ ଛୁଟି ସହ, ତାପରେ ବର୍ଷା ଆରମ୍ଭ। ଆକାଶରେ ଖୋସଣି ଫିଟି ବେଳ ଅବଳରେ ଝରି ପଡ଼ୁଛି ବର୍ଷା। ଇସ୍, କେତେପୁର ଷ୍ଟେସନରେ କେତେ ବର୍ଷା! ପାଣିର ସୁଅ ଛୁଟୁଛି ପ୍ଲାଟଫର୍ମରୁ ଟିକେ ତଳେ, କେଉଁଠି ଅବେଳରେ ଅସମୟରେ ଏତେ ବର୍ଷାରେ କୋଇଲିର ମନମତାଣିଆ ସ୍ୱର, ଲହରୀ ଛୁଟୁଛି ବର୍ଷା ପାଣିର, କୋଇଲି ଭୁଲିଯାଇଛି କି ବର୍ଷା ଋତୁ ଇଏ। ହାତରେ ମାଟି ପାତ୍ରରେ ଚା ନେଇ ମୁଁ ଓହ୍ଲାଇ ପଡ଼ିଲି ପ୍ଲାଟଫର୍ମକୁ। ପାଖରେ ଝଙ୍କାଳିଆ ବାରମାସୀ ଆମ୍ବ ଗଛରେ ଅଦିନିଆ ବଉଳ ତଳେ କୁନି ଝିଅଟିଏ ବର୍ଷା ପାଣିକୁ ପାଦରେ ଚବର ଚବର କରି ଡେଉଛି। ବହୁଦିନର ପୁରୁଣା ଅସ୍ୱସ୍ଥ ଗଛରେ କଅଁଳି ଆସୁଛି ପତ୍ର ଏକ ଅଦ୍ଭୁତ ରଙ୍ଗର, ନାଲି ନୁହେଁ, ସବୁଜ ନୁହେଁ, ଫିକା ଗୋଲାପୀ ବି ନୁହେଁ, ନା ମନେ ପଡ଼ୁନି କେଉଁଠି ଯେମିତି ମୁଁ ଦେଖିଛି ଅସତ ପତ୍ରର ଏହି କୋମଳ ସୁକୁମାର ରଙ୍ଗକୁ। କେତେପୁର ଷ୍ଟେସନ ପାର ହେବାର ବହୁ ସମୟ ପରେ ମନେ ପଡ଼ିଲା ପ୍ରାଚୀ ଶାଢ଼ୀର ରଙ୍ଗ ଇଏ,
ବସନ୍ତର ରଙ୍ଗ, ତା ପର ବର୍ଷ, ତା ପର ବର୍ଷ ଏବଂ ଆଗକୁ ଆଗକୁ ବସନ୍ତ ଆସୁଥାଏ ଅଗ୍ନିପୂର୍ଣ୍ଣିମା ପରଠୁ। ଅସତ ଗଛର ପତ୍ରରେ ପତ୍ରରେ ଫେରୁଥାଏ ପ୍ରାଚୀ ବସନ୍ତର ରଙ୍ଗକୁ ନେଇ। ଅସତ ଗଛର ପତ୍ରରେ ପତ୍ରରେ ଫେରୁଥାଏ ପ୍ରାଚୀ ବସନ୍ତର ରଙ୍ଗକୁ ନେଇ।